ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ଦୀର୍ଘ ସାତ ମାସ ହେବ ଶ୍ରୀମନ୍ଦିର ଭକ୍ତଙ୍କ ନିମନ୍ତେ ବନ୍ଦ ରହିଛି। କରୋନାର ଏହି ବିଷମ ପରିସ୍ଥିତି ପାଇଁ କେବଳ ଭକ୍ତ ନୁହେଁ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଗୃହିଣୀ ଏବଂ କୁନି କୁନି ପିଲାଙ୍କ ଉପରେ ଗୁରୁତର ଭାବେ ପ୍ରଭାବ ପଡ଼ିଛି। ଏହିପରି ଘଡ଼ିସନ୍ଧି ସମୟରେ ପୁରୀର ଜଣେ ଛାତ୍ର ନିଆରା ଢଙ୍ଗରେ ଶ୍ରୀମନ୍ଦିର ଖୋଲିବା ଏବଂ କରୋନା ଦାଉରୁ ବିଶ୍ୱକୁ ରକ୍ଷା କରିବା ନିମନ୍ତେ ନିଜର କଳାକୃତି ମାଧ୍ୟମରେ ପ୍ରାର୍ଥନା କରିଛନ୍ତି। ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରି ଏବେ ଚର୍ଚ୍ଚାରେ ଅଛନ୍ତି। 7881 ଖଣ୍ଡ ଦିଆସିଲି ବ୍ୟବହାର କରି ସେ ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। ପ୍ରାକ୍ତନ ପୌର ସଦସ୍ୟ ସୁଦର୍ଶନ ସାହୁଙ୍କର ସାନ ପୁଅ ହେଉଛନ୍ତି ଶାଶ୍ୱତ। ମାତ୍ର 21 ଦିନରେ ଦିଆସିଲି କାଠିରେ ଶାଶ୍ୱତ ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାର ଉଚ୍ଚତା 17 ଇଞ୍ଚ ହୋଇଥିବା ବେଳେ ଓସାର 15 ଇଞ୍ଚ ରହିଛି। ସେ ଏହି କଳାକୃତି ମାଧ୍ୟମରେ ଶ୍ରୀମନ୍ଦିର ଭକ୍ତଙ୍କ ନିମନ୍ତେ ଖୋଲିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଚିତ୍ରଶିଳ୍ପୀ ହେବା ନିମନ୍ତେ ଆଶା ରଖିଛନ୍ତି। ନାଇଁ, ସିଏ ତ ଜଗନ୍ନାଥଙ୍କର ଭକ୍ତ ଭଳି ମୋତେ ଲାଗେ, ବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମଝିରେ ମଝିରେ ସିଏ ଯାଏ, ଖୁବ୍ କମ୍ ସମୟ କାଢ଼ିକିରି ଯାଇ ଦର୍ଶନ କରେ। ଲକଡାଉନ୍ ହେବା ପରେ ଆଉ ମନ୍ଦିର ଫନ୍ଦିର କୁଆଡ଼େ ଯାଇପାରିଲା ନାହିଁ, ଖାଲି ମନ୍ଦିର ସାମ୍ନାକୁ ଯାଇକିରି ଆସେ ମଝିରେ ମଝିରେ। ତାପରେ ସିଏ ନିଜକୁ ଚିନ୍ତା କଲା, ଡିଆସିଲି କାଠି ମୋତେ କିଛି ଦିଅ, ଅଠା ଦିଅ, ତାପରେ ଦେବା ପରେ ସେ ଏମିତି ମୂର୍ତ୍ତିଟିକୁ ତିଆରି ଥାଏ, ଭାଙ୍ଗୁଥାଏ ବିଭିନ୍ନ ସମୟରେ ସେ ଝଡ଼ଝଞ୍ଜା ଭିତରେ ପ୍ରତି କରେ। ତାପରେ କମ୍ପ୍ଲିଟ୍ ଯେତେବେଳେ ହେଲା, ମୁଁ କହିଲା ଯେ ମୁଁ ଜଗନ୍ନାଥ ମୂର୍ତ୍ତି ମୁଁ ନିର୍ମାଣ କରି ଦେଇଛି। ନାଇଁ, ସେ ଆମେ ତ ବହୁତ ଖୁସି, ଯାହା ହଉ ତା ପାଖରେ ଏଇ କଳାଟି ଅଛି, ସେ କଳାକୁ ଫୁଟେଇକିରି କାଢ଼ିଲା, ବା ଜଗନ୍ନାଥଙ୍କ ଭକ୍ତ ଦ୍ୱାରା ଜଗନ୍ନାଥଙ୍କୁ ତିଆରି କରିପାରିଲା ବା ନିର୍ମାଣ କରିପାରିଲା, ଯାହା ଜଗନ୍ନାଥ ଆମ ପାଖରେ ବିରାଜମାନ ହେଲେ ଆମେ ବହୁତ ଖୁସି ହେବୁ। ଶାଶ୍ୱତ ରଞ୍ଜନ ସାହୁ, ପୁରୀ କୁମ୍ଭାରପଡ଼ା। କେମିତି ଲାଗୁଛି ବର୍ତ୍ତମାନ ମୂର୍ତ୍ତି ତିଆରି କରିଛନ୍ତି, କାହାର ପ୍ରେରଣା ପାଇଲେ, କାହିଁକି ଇଚ୍ଛା ହେଲା ମୂର୍ତ୍ତି ତିଆରି କରିବା? ଦୀର୍ଘ 7 ମାସ ହେବ ପୁରୀ ଶ୍ରୀମନ୍ଦିର ବନ୍ଦ ଅଛି, କୋଭିଡ଼ ନିୟମ ମାନି ଅନ୍ୟାନ୍ୟ ଦେବାସ୍ଥଳୀ ଖୋଲିଥିବା ବେଳେ ଆମ ପୁରୀ ଶ୍ରୀମନ୍ଦିର ଖୋଲୁନାହିଁ। ସରକାରଙ୍କୁ ଏକ ସନ୍ଦେଶ ଦେବା ପାଇଁ, ଏହା କଳାକୃତି ମାଧ୍ୟମରେ ସନ୍ଦେଶ ଦେବା ପାଇଁ ଚାହୁଁଛି। କେତେଦିନ ସମୟ ଲାଗିଲା? ସମାନ 21 ଦିନ ସମୟ ଲାଗିଛି ଓ 7881 ଡିଏସିଲ କାଠି ବ୍ୟବହାର ହୋଇଛି, ଡିଏସିଲ କାଠି ଓ ଅଠା ବ୍ୟବହାର ହୋଇଛି। ବର୍ତ୍ତମାନ ବହୁତ ଖୁସି ଅନୁଭବ ହେଉଛି, ଗର୍ବ ଅନୁଭବ ହେଉଛି। ଏହି ମୂର୍ତ୍ତି ସାହାଯ୍ୟ କରିବା ପାଇଁ ମୋତେ ପରିବାର ଲୋକ ସତ୍ପ୍ରତିଶତ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ବିଭିନ୍ନ କଳାକୃତି ନିର୍ମାଣ କରିବା ପାଇଁ ଭାବିଛି, ଡ୍ରଇଂ ଓ ଚିତ୍ରାଙ୍କନ କରିବା ପାଇଁ ବହୁତ ଖୁସି। ଭବିଷ୍ୟତରେ କିଛି ଅଲଗା ଅଛି, ଚିତ୍ରକାର ଶିଳ୍ପୀ ହେବା। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।